ସ୍ତନ ଟ୍ୟାକ୍ସ। ହରିଜନ ଏବଂ ଆଦିବାସୀ ମହିଳାଙ୍କ ସ୍ତନର ଆକାର ଏବଂ ଓଜନ ଦେଖି ସେମାନଙ୍କୁ କିଛି କର ଆଦାୟ କରାଯାଉଥିଲା, ଯାହାକି ସେତେବେଳର ରାଜା ଏବଂ ସେତେବେଳେ ଥିବା ବ୍ରାହ୍ମଣମାନେ ହିଁ ସେ କର ଆଦାୟ କରୁଥିଲେ। ଏବଂ ଏ ଓଜନ ଏବଂ ଆକାର ମାପିବା ପାଇଁ ଜଣେ ବ୍ରାହ୍ମଣ ଆସି ମହିଳାଙ୍କର ସ୍ତନର ଆକାର ଏବଂ ଓଜନ ମାପି ତାଙ୍କଠାରୁ କର ଆଦାୟ କରାଯାଉଥିଲା। ଏବଂ ତା ସହିତ ଯେକୌଣସି ଆଦିବାସୀ ଏବଂ ହରିଜନ ମହିଳା ଯଦି ନିଜ ବକ୍ଷରେ କୌଣସି କପଡ଼ା ଘୋଡ଼େଇ ଯିବା ପାଇଁ ଏବଂ କପଡ଼ା ଘୋଡ଼େଇବା ପାଇଁ ଅଲଗା ଗୋଟେ ଟ୍ୟାକ୍ସ ସିଷ୍ଟମ୍ ଥିଲା, ଯାହାକୁ ମୂଲାକରମ ବୋଲି କୁହାଯାଉଥାଏ। ସତୀଦାହ ପ୍ରଥା। ହରିଜନ ଏବଂ ଆଦିବାସୀ ମହିଳାମାନଙ୍କ ଯେତେବେଳେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରନ୍ତି, ସେ ସ୍ୱାମୀଙ୍କ ଚିତା ଉପରେ ଜୀବିତ ଦଗ୍ଧ ହେବା ପାଇଁ ପଡ଼ୁଥିଲା, ଯାହାକି ବ୍ରାହ୍ମଣ ଏବଂ ସେ ସମୟର ରାଜାମାନେ ଏହି ନୀତି ଆଦର୍ଶ କରିଥିଲେ ଏବଂ ଜୀବନ୍ତ ସେ ସ୍ତ୍ରୀକି ମଧ୍ୟ ସେ ଚିତା ଉପରେ ରହି ନିଜ ଜୀବନ ଦେବାକୁ ପଡ଼ୁଥିଲା। ଦେବଦାସୀ ପ୍ରଥା ହେଲା କ'ଣ? କୌଣସି ଏକ ଦଳିତ କିମ୍ବା ଆଦିବାସୀ ଏବଂ ହରିଜନ ଘରୁ ଗୋଟେ ଝିଅ ସିଏ ମନ୍ଦିରକୁ ଦାନ କରେ ଏବଂ ସେ ଝିଅ ମନ୍ଦିରରେ ଦେବଦାସୀ ହୋଇ ରୁହେ। ସେ ଦେବଦାସୀ ସହିତ ଥିବା ବ୍ରାହ୍ମଣ ଏବଂ ମନ୍ଦିରର କର୍ମଚାରୀମାନେ ନିର୍ଯାତନା ଦିଅନ୍ତି ଏବଂ ତା ସହିତ ବଳପୂର୍ବକ ନିର୍ଯାତିତ ମଧ୍ୟ କରନ୍ତି। ସ୍ତ୍ରୀ ଶୁଦ୍ଧିକରଣ ପ୍ରକ୍ରିୟା ହେଲା, ଯଦି କୌଣସି ହରିଜନ କିମ୍ବା ଆଦିବାସୀ ପୁରୁଷ କୌଣସି ମହିଳାଙ୍କୁ ବିବାହ କରେ, ତେବେ ସେ ସ୍ତ୍ରୀ ଉଚ୍ଚ ଜାତି ଯଥା ବ୍ରାହ୍ମଣ କିମ୍ବା କୌଣସି ଉଚ୍ଚ ଜାତିର ଲୋକଙ୍କ ଘରେ ଯାଇ 3 ଦିନ ରୁହେ ଏବଂ ସେ 3 ଦିନ ତା ସହିତ ସେ ଶାରୀରିକ ସମ୍ପର୍କ ରଖିଲା ପରେ ସେ ସ୍ତ୍ରୀ ଶୁଦ୍ଧିକରଣ ହୁଏ। ଏଭଳି ହୀନ ମାନସିକତା ପୂର୍ବରୁ ଥିଲା ଏବଂ ସେତେବେଳେ ସମୟରେ ରାଜା ମହାରାଜାମାନେ ଏଭଳି ବ୍ୟବସ୍ଥାକୁ ସ୍ୱୀକୃତି ମଧ୍ୟ ପ୍ରଦାନ କରୁଥିଲେ। ଏବଂ